ପୋଲିସ ନକ୍ସଲଙ୍କ ମଧ୍ୟରେ ଘଟିଛି ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ହାର୍ଡକୋର ନକ୍ସଲଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏହି ଏନକାଉଣ୍ଟର। ସୂଚନା ଅନୁଯାୟୀ ଆଜି ସକାଳେ କାଇକା ଏବଂ ମୋସଲା ମଧ୍ୟରେ ଥିବା ଜଙ୍ଗଲରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ହୋଇଥିଲା ଗୁଳି ବର୍ଷଣ। ଏଥିରେ ମାଓ ସଂଗଠନର ନ୍ୟାସନାଲ ପାର୍କ ଏରିଆ କମିଟି ସଦସ୍ୟ ସେଣ୍ଟ୍ରାଲ ଏଲଓସି ଡେପୁଟି କମାଣ୍ଡର ରିତିଶ ପୁନେମ ନିହତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ମୁଣ୍ଡରେ 3,00,000 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ଘଟଣାସ୍ଥଳରୁ ପୋଲିସ ଗୋଟିଏ ବନ୍ଧୁକ, ନକ୍ସଲ ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଜବତ କରିଛି। ବିଜାପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହତ୍ୟା, ଅଗ୍ନିକାଣ୍ଡ ଓ ଡକାୟତି ଘଟଣାରେ ରିତେଶ ପୁନେମଙ୍କ ସମ୍ପୃକ୍ତ ଥିବା କହିଛି ପୋଲିସ। ଡିଆର୍ଜି ଏବଂ କେରିପୁ 222 ବାଟାଲିୟନ ମିଳିତ ଏନକାଉଣ୍ଟରରେ ମିଳିଛି ଏମିତି କିଛି ସଫଳତା। ଏହି ଏନକାଉଣ୍ଟର ବେଳେ ଜଣେ ଯବାନ ରାମୁଲ ହେମ୍ଲା ମଧ୍ୟ ଆହତ ହୋଇଥିବା ପୋଲିସ କହିଛି। ମାଲକାନଗିରିରୁ ନିରଞ୍ଜନ ମାଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।